କେଉଁଠି ତୋରଣ ପାଇଁ ବନ୍ଧା ଯାଇଛି ବାଉଁଶ ତ କେଉଁଠି ଟେଣ୍ଟ ପାଇଁ ଚାଲିଛି ଚରିପାଲ ସିଲେଇ। କେଉଁଠି ଗଣପତିଙ୍କ ବିଭିନ୍ନ ଆକାରର ମୂର୍ତ୍ତିକୁ ସଜେଇ କ୍ରେତାଙ୍କୁ ଅପେକ୍ଷା କରିଛି ବିକ୍ରେତା। କେଉଁଠି ମୂର୍ତ୍ତି ଗଢ଼ିବାରେ ଶିଳ୍ପୀ ନିମଗ୍ନ ତ କେଉଁଠି ମେସିନ୍ ସାହାଯ୍ୟରେ ମୂର୍ତ୍ତିରେ ଦିଆଯାଉଛି ରଙ୍ଗ। ସଜେଇ ହେଲାଣି ଫଳ ବଜାର, ମୂର୍ତ୍ତି ପୂଜା ଉପକରଣ ଓ ସାଜସଜା ସାମଗ୍ରୀରେ ଭରପୁର ବଜାର। ଗଣେଶ ପୂଜାର ଅବ୍ୟବହୃତ ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଇସ୍ପାତ ନଗରୀ ରାଉରକେଲାରେ। ଜୀବିକା ପାଇଁ ଦେଶର କୋଣ ଅନୁକୋଣରୁ ଆସି ଏହି ସହରରେ ସଂସାର ପାତିଥିବା ବାସିନ୍ଦାମାନେ ସହରର ଅର୍ଥନୀତିକୁ ସୁଦୃଢ଼ କରିନାହାନ୍ତି, ବରଂ ଦେଇଛନ୍ତି ସାମାଜିକ ଏକତା ଓ ସାଂସ୍କୃତିକ ବିବିଧତା। ତିନି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଥିଲା ମହାରାଷ୍ଟ୍ରର ମୁମ୍ବାଇ, ଏବେ ରାଉରକେଲାର ଗଣେଶ ପୂଜା ଦେଖିଲେ ଖୁସି ହୋଇଯିବ ଆଖି। ସହରର ପ୍ରତିଟି ଅଞ୍ଚଳରେ ଚାଲିଛି ବିଦ୍ୟାଦାତା ଗଣପତିଙ୍କ ପୂଜା ପାଇଁ ପ୍ରସ୍ତୁତି। ଏଇ ବର୍ଷ ଆମର ଗୁଜୁରାଟର ସୋମନାଥ ଟେମ୍ପୁଲ୍ ହେଉଛି 125 ଫୁଟ୍ର, ଆଉ ଜରିର କପଡ଼ାରେ ବନା ହେଉଛି, ଆଉ ମାସେ ଧରି କାମ ଚାଲିଲାଣି। କାଲକାଟାରୁ 30 ଜଣ ବଙ୍ଗାଳୀ ମିସ୍ତ୍ରୀ ଆସି କାମ କରୁଛନ୍ତି। ତାଙ୍କର ମୂର୍ତ୍ତି ଆମର ରୋଜ୍ ଆର୍ଟିଫିସିଆଲ ରୋଜ୍ରେ ମୂର୍ତ୍ତି ତିଆରି ହେଉଛି। ସଚିନ ଦାସ କାଲକାଟାରୁ, ସେ ବି ଆମର ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ରାଉରକେଲାର ହଜାରେ ବଡ଼ ମଣ୍ଡପରେ ଆୟୋଜିତ ହେଉଛି ଗଣେଶ ପୂଜା। ଆଖପାଖ ଛୋଟ ମଣ୍ଡପ ସଂଖ୍ୟା ଯୋଡ଼ିଲେ ଏହା 5000ରୁ ଉର୍ଦ୍ଧ୍ୱ ଛୁଇଁବ। ସେଥିରୁ 32 ବର୍ଷର ପୁରୁଣା ପୂଜା ମଣ୍ଡପ ହେଉଛି ବାସନ୍ତୀ କଲୋନୀର ହେଲ୍ପେଜ୍ ଗଣେଶ ପୂଜା ଏବଂ ଛେଣ୍ଟ କଲୋନୀର BLWC କ୍ଲବର ପୂଜା ଅନୁଷ୍ଠାନ। ବାସନ୍ତୀ କଲୋନୀ ପୂଜା ମଣ୍ଡପ ପ୍ରଜାପତି ଆକାରରେ ସଜେଇ ହେବ। ଚଟେଇ ବାଉଁଶ ଫୁଲରେ କରାଯିବ ଆଭ୍ୟନ୍ତରୀଣ ସାଜସଜା। ପୂଜା ପ୍ରସାଦ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ପାଇଁ 18 ଲକ୍ଷ ଟଙ୍କାର ବଜେଟ୍ ରହିଥିବା କହିଛନ୍ତି ହେଲ୍ପେଜ୍ ପୂଜା କମିଟିର ଉପଦେଷ୍ଟା ଅଶିଷ ମହାନ୍ତି। ସେହିପରି ଛେଣ୍ଟ କଲୋନୀ ପୂଜାରେ ଏଥର ସୋମନାଥ ମନ୍ଦିର ଆକୃତିର 125 ଫୁଟ୍ର ତୋରଣ ହେଉଛି। ଜରିର କପଡ଼ାରେ ସୁଶୋଭିତ ହେଉଛି ମଣ୍ଡପ ପରିସର। କୃତ୍ରିମ ଗୋଲାପରେ ତିଆରି ହେବ ମୂର୍ତ୍ତି। ମହାରାଷ୍ଟ୍ର ଲାଲବାଗ ଅଞ୍ଚଳରୁ ଆସିବ ସ୍ୱତନ୍ତ୍ର ବାଜା। ପୂଜାଠୁ ଭସାଣି ଯାଏ ମୋଟ 15-17 ଲକ୍ଷ ଟଙ୍କାର ଚୂଡ଼ାନ୍ତ ହୋଇଛି ବଜେଟ୍। ଆଉ ବାସନ୍ତୀ କଲୋନୀ ଗଣେଶ ପୂଜା ଯେବେଠୁ ହେଇ ଆସିଛି କିଛି ନା କିଛି ନୂଆ ଦର୍ଶକକୁ ଭକ୍ତମାନଙ୍କୁ ଦେଖାଇଛି। ଏଥର ମଧ୍ୟ ଆମେ ଏକ ବଟରଫ୍ଲାଏ ବନାଉଛୁ ଯାହାକି ବାଉଁଶ ଦ୍ୱାରା ନିର୍ମିତ ହେବାକୁ ଯାଉଛି। ତା ସାଙ୍ଗରେ ମୂର୍ତ୍ତି ମଧ୍ୟ ଆମର ହସ୍ତ ଜିନିଷ କିଛି ଚଟେଇ କିଛି ବାଉଁଶ କିଛି ଫୁଲ ଦ୍ୱାରା ମୂର୍ତ୍ତି ମଧ୍ୟ ନୂଆ ଆକର୍ଷଣ କରିବ। ମାନେ ପ୍ରଥମେ ଶୁଣିଥିଲୁ କେବଳ ମହାରାଷ୍ଟ୍ର ବୋଲି, ଏବେ ରାଉରକେଲାରେ ଆମେ ସେଇଟା ଦେଖିବାକୁ ପାଉଛୁ ଏବଂ ରାଉରକେଲା ଲୋକମାନଙ୍କର ସ୍ୱତଃପ୍ରଭାବେ ଇନଭଲ୍ମେଣ୍ଟ ବି ବହୁତ ଆମେ ଦେଖିବାକୁ ପାଉଛୁ। ମାନେ ରାଉରକେଲା ଆମେ କେବଳ ଦୁର୍ଗାପୂଜା ଦେଖୁଛୁ, ବର୍ତ୍ତମାନ ମୁଁ ବର୍ତ୍ତମାନ ଦେଖୁଛି ଧୀରେ ଧୀରେ ଲୋକମାନେ ଦୁର୍ଗାପୂଜା ତ ରହିଛି, ଗଣେଶ ପୂଜା ପ୍ରତି ବି ଲୋକମାନଙ୍କର ମାନେ ଆକର୍ଷଣଟା ବଢ଼ି ବଢ଼ି ଯାଇଛି ଏବଂ ସେ ମୁଁ ତ ଭାବୁଛି ଯେ ଗୋଟେ ଦିନ ଏମିତି ବି ଆସିବ, ମାନେ ଓଡ଼ିଶା ନୁହଁ ସମଗ୍ର ଭାରତ ବର୍ଷ ରାଉରକେଲା ଗଣେଶ ପୂଜାକୁ ନେଇ ଗୋଟେ ଚର୍ଚ୍ଚାର ଇଏ ପ୍ରସଙ୍ଗ ରହିବ। ମହାରାଷ୍ଟ୍ର ଭଳି ଓଡ଼ିଶାରେ ମଧ୍ୟ ଏତେ ବଡ଼ ଗଣେଶ ପୂଜା ହୋଇପାରେ ତାହା ପ୍ରମାଣିତ କରିଛି ରାଉରକେଲା। ଧର୍ମୀୟ ଭାବନା ସହିତ ବ୍ୟବସାୟ ଓ ଭାଇଚାରାକୁ ଏହି ପର୍ବ ସଶକ୍ତ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହିତ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।